ବାଲେଶ୍ୱର ଜିଲ୍ଲା କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ଆଇନ ଆଉ ପେନ୍ସନ୍ ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ ହୋଇଛି। ବିଶେଷ କରି ଦୈନନ୍ଦିନ ସାମ୍ବାଦିକମାନେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ସମସ୍ୟା ଦେଖାଯାଉଛି। ତେଣୁ ଭାରତବର୍ଷରେ ଯେପରି କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ମହାରାଷ୍ଟ୍ର, ହରିୟାଣା, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ପଶ୍ଚିମବଙ୍ଗ, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ସାମ୍ବାଦିକଙ୍କ ସୁରକ୍ଷା ଆଇନ ଓ ପେନ୍ସନର ବ୍ୟବସ୍ଥା ହୋଇଛି, ସେପରି ଓଡ଼ିଶାରେ ମଧ୍ୟ ବ୍ୟବସ୍ଥା କରାଯାଉ ବୋଲି ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଦାବି ହୋଇଛି। ବାଲେଶ୍ୱର ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଲୋକନାଥ ଦଳେଙ୍କ ନେତୃତ୍ୱରେ ଉପଦେଷ୍ଟା ଗଗନ ସେଠୀ, ଉପସଭାପତି ଜୀବନ କୃଷ୍ଣ ବାରିକ, କାର୍ଯ୍ୟକାରୀ ସମ୍ପାଦକ ତ୍ରିଲୋଚନ ଉପାଧ୍ୟାୟ, ସଞ୍ଜୟ ସାମନ୍ତ, କାର୍ଯ୍ୟାଳୟ ସମ୍ପାଦକ ସୁଯୁକ୍ତ ମହାନ୍ତି, ଜିଲ୍ଲା କମିଟି ସଭ୍ୟ ବିଜୁ କୁମାର ପ୍ରଧାନ, କପିଲ ସାମଲ, ପ୍ରଚନ୍ଜିତ ସେଠୀ, ସଂଯୁକ୍ତା ବେହେରା, ସଦର ବ୍ଲକ ସଭାପତି ଶରତ ବାରିକଙ୍କ ସମେତ ବହୁ ସଦସ୍ୟ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି।